ନମସ୍କାର, କୁକିଂ ଟେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ଝାଲ ବନେଇବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ଦେଇଛି। ହଳଦୀ ଲୁଣ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ମାଛ ଝାଲ ପାଇଁ ଏବେ ବେସର ରେଡ଼ି କରିବା। ମୁଁ 2 ଚାମଚ ସୋରିଷ ନେଇଛି, 15 ପାଖୁଡ଼ା ରସୁଣ ନେଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ବାଟି ଦେଉଛି। ଏବେ ଦେଖିପାରୁଥିବେ, ବେସରଟି ଚିକଣ ଭାବରେ ବାଟି ହେଇଯାଇଛି। ତାପରେ ଏଠି ମୁଁ ମାଛ ଭାଜିବା ପାଇଁ କଢ଼େଇ ବସେଇ ଦେଉଛି। କଢ଼େଇ ଏବେ ଗରମ ହେଲାଣି। ତା ଦେହରେ ମୁଁ କିଛି ସୋରିଷ ତେଲ ଦେଇ ଦେଉଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ମାଛ ପକାଇ ଦେଉଛି ଆଉ ମାଛକୁ ଆମେ ଏଠି 2-3 ମିନିଟ୍ ଭାଜିବା, ଅଧିକା ସମୟ ଭାଜିବା ନାହିଁ। ମାଛ ଏବେ ଭାଜି ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି। ଏବେ ମୁଁ ସେଇ ତେଲରେ 1 ଚାମଚ କଳା ଜିରା ଦେଇ ଦେଉଛି। ଜିରା ଏବେ ଫୁଟିଗଲାଣି। ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ତରକାରୀ ଭଲ ବାସ୍ନା ହେବା ପାଇଁ ମୁଁ ଭୃଷଙ୍ଗ ପତ୍ର ପକାଇ ଦେଉଛି, ତା ସହିତ ଟମାଟର ବି ପକାଇ ଦେଉଛି। ଏବେ ଏଥିରେ ମୁଁ 1 ଚାମଚ ଲୁଣ ପକାଇକି 2 ମିନିଟ୍ ଭଲ ଭାବରେ ଭାଜି ଦେଉଛି। ଏବେ ଦେଖିପାରୁଥିବେ, ଟମାଟରଟି ଭାଜି ହେଇଗଲାଣି। ଏଥିରେ ବେସର ପକାଇଦେବା। ଏଥିରେ ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇକି 2 ମିନିଟ୍ କଷିଦେବା। ବେସର ଏବେ କଷି ହେଇଗଲାଣି। ମୁଁ ଏଥିରେ 2 କପ୍ ପାଣି ଦେଇ ଦେଉଛି। ଘୋଡ଼େଇ ଦେଉଛି 15 ମିନିଟ୍ ଫୁଟିବା ପାଇଁ। 15 ମିନିଟ୍ ଏଠି ହେଇଗଲାଣି। ତରକାରୀଟି ଫୁଟିଗଲାଣି। ମୁଁ ଏଥିରେ ଭଜା ମାଛ ସବୁ ପକାଇ ଦେଉଛି। ତରକାରୀଟି ହେବା ପାଇଁ ମୁଁ ଆଉ 15 ମିନିଟ୍ ଘୋଡ଼େଇ ଦେଉଛି। ଏଠି 15 ମିନିଟ୍ ହେଇଯାଇଛି। ମାଛ ଝାଲଟି ଆମର ରେଡ଼ି ହେଇଗଲା।